ଦେଖନ୍ତୁ ପ୍ରଥମତଃ ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଅଭିନନ୍ଦନ ଜଣାଉଛି। ରେଲ ବିହାର କଲୋନୀରେ ଦୁର୍ଗା ପୂଜା ଆମର ପାଖାପାଖି ଏଇଥର 27 ବର୍ଷ ହେଲାଣି ଚାଲିଲାଣି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ପୂଜା ଚାଲିଛି ତାହା ଆହୁରି କେମିତି ଭାବରେ ଶୃଙ୍ଖଳିତ ଢଙ୍ଗରେ ବ୍ୟବସ୍ଥାପିକ ଢଙ୍ଗରେ ସୁନ୍ଦର ଭାବରେ ସମାବିତ ହୋଇପାରିବ ତାହା ନିଶ୍ଚିତ ଭାବରେ କମିଟି ତାର ଦାୟିତ୍ୱ ନେବ ଏବଂ ଏଇଥର ଆମର ସୁନ୍ଦର ଭାବରେ ପ୍ରୋଗ୍ରାମ ହୋଇଥିଲା। ମାଆଙ୍କ ପୂଜାର୍ଚ୍ଚନା ସହିତ ଆମର ଯିଏ ଜେନେରାଲ ମ୍ୟାନେଜର GM ସାର୍ ସେ ମଧ୍ୟ ଆସିଥିଲେ, ପୂଜାକୁ ପରିଭ୍ରମଣ କରିଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ, ପିଲାଙ୍କୁ ପୁରସ୍କୃତ କରିଥିଲେ। ସପ୍ତମୀ ସନ୍ଧ୍ୟାରେ ଆମର ହୋଇଥିଲା କଲୋନୀ ପିଲାଙ୍କ ନାଚ ଗୀତ, ତା ସହିତ ଆମର ଅଷ୍ଟମୀ ଦିନ ହୋଇଥିଲା ଭଜନ ସନ୍ଧ୍ୟା ଶ୍ରୀ ଜଗନ୍ନାଥ ଭଜନ ସଂସ୍ଥା ତରଫରୁ ଏବଂ ତାପରେ ଅଷ୍ଟମୀ ଦିନ ଆମର ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଦଶମୀ ଦିନ ଦାଣ୍ଡିଆ ନୃତ୍ୟ ଯାହା କଲୋନୀର ଝିଅମାନେ ଏବଂ ଆମର ମହିଳାମାନେ ସମସ୍ତଙ୍କ ପାଇଁ ହୋଇଥିଲା, ତାହାର ମଧ୍ୟ ଲୋକମାନେ ମଜା ନେଇଥିଲେ। ଆମର ଖେଚେଡ଼ି ଭୋଗ, ଦହି ବୁନ୍ଦି ଭୋଗ ଏବଂ ଦହି ଭାତ ଏଇଭଳିଆ ସବୁ ବିଭିନ୍ନ ପ୍ରକାର ଭୋଗ ମଧ୍ୟ ମାଙ୍କ ପାଖରେ ଲାଗି କରାଯାଇଥିଲା, ଯାହା ସମସ୍ତେ ପାଇ ଆନନ୍ଦିତ ହୋଇଥିଲେ। ଆଗାମୀ ଦିନରେ ମଧ୍ୟ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିବ ଏବଂ ଏହାର ଯିଏ ଆମର ପ୍ରସ୍ତାପତି ଅଛନ୍ତି ନନ୍ଦବାବୁ ଏବଂ ସମ୍ପାଦକ ଆଶିଷ ରାୟ ବାବୁ ସେ ମଧ୍ୟ କେମିତି ଭାବରେ କାର୍ଯ୍ୟକ୍ରମ ଶୃଙ୍ଖଳିତ ଢଙ୍ଗରେ ହୋଇପାରିବ ତାର ସବୁ ଦାୟିତ୍ୱ ନେଇଥିଲେ। ମୋଟାମୋଟି କହିବାକୁ ଗଲେ ପୂଜାଟି ବହୁତ ସୁନ୍ଦର ହୋଇଥିଲା। ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଥିଲା, ଆପଣମାନେ ଦେଖିଥିବେ। ଆମର ଖେଳ ପିଲାଙ୍କ ପାଇଁ ଖେଳିବା ପାଇଁ ଷ୍ଟଲ୍ ହେଉ ଏବଂ ଆମର ଚାଟ୍, ଗୁପଚୁପ, ବିରିୟାନୀ, ପକୋଡ଼ା, ସୁପ୍ ସବୁ ପ୍ରକାର ଷ୍ଟଲ୍ ପଡ଼ିଥିଲା ମଧ୍ୟ। ତା ସମସ୍ତେ ଖୁସି ମନ ଆନନ୍ଦରେ ଲଡ଼ୁ ମଧ୍ୟ ବଣ୍ଟନ କରାଯାଇଥିଲା ସମସ୍ତଙ୍କୁ। ତେଣୁ ମୁଁ ଆଶା କରିବି ଯେ ଯେଉଁଭଳି ଭାବରେ ଆମ ରେଲ ବିହାର କଲୋନୀରେ ଯୁବକମାନଙ୍କୁ ନେଇକି, ମହିଳାମାନଙ୍କୁ ନେଇକି, ଛାତ୍ରମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, କାର୍ଯ୍ୟକ୍ରମ ସୁନ୍ଦର ଭାବରେ ସମାହିତ କରାଯାଉଛି। ଆଗାମୀ ଦିନେ ମଧ୍ୟ ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ଆହୁରି ସୁନ୍ଦର ହେବ। ଆଉ ଦୁର୍ଗା ପୂଜା ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ନମସ୍କାର।